ହେଉଛି ଦମଦାର ଅଫର୍। ଓଟିଟି ସହ ମିଳୁଛି ଅନଲିମିଟେଡ୍ କଲିଂ, ମନୋରଞ୍ଜନର ଲାଭ ଉଠାଇପାରିବେ ୟୁଜର୍ସ। ଜିଓର ଅନେକ ପ୍ଲାନ୍ ଏଭଳି ଅଛି ଯେଉଁଥିରେ ୟୁଜର୍ସକୁ ମାଗଣାରେ ବହୁତ କିଛି ବେନିଫିଟ୍ ମିଳିଥାଏ। ଆଜି ଆମେ ଯେଉଁ ପ୍ଲାନ୍ ସମ୍ପର୍କରେ କହିବୁ ତାହା ନା ହିଁ କେବଳ ସାମାନ୍ୟ ପ୍ଲାନ୍ ଭଳି ବେନିଫିଟ୍ ଦେଇଥାଏ, ବରଂ ଏଥିରେ ଆପଣଙ୍କୁ ଫ୍ରି ଓଟିଟିର ଫାଇଦା ମଧ୍ୟ ମିଳିଥାଏ। ଏହାଦ୍ୱାରା ୟୁଜର୍ସ ଅଧିକ ମନୋରଞ୍ଜନର ଲାଭ ଉଠାଇପାରିବେ। ଜିଓ ଅନେକ ପ୍ରିପେଡ୍ ପ୍ଲାନ୍ ଅଫର୍ କରିଥାଏ ଯେଉଁଥିରେ ଆପଣ ବଜେଟ୍ ଭିତରେ ରହି ଫାଇଦା ଉଠାଇଥାନ୍ତି, ତେବେ କିଛି ସମୟରେ ଏହା ସୀମିତ ଲାଗେ। ତେବେ ଅନେକ ଜଣ ବାରମ୍ବାର ଏହି ରିଚାର୍ଜ ଝିଞ୍ଜଟରୁ ବର୍ତ୍ତିବା ପାଇଁ ପୋଷ୍ଟପେଡ୍ ପ୍ଲାନ୍କୁ ବାଛିଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ସବୁ ପୋଷ୍ଟପେଡ୍ ପ୍ଲାନ୍ ସମ୍ପର୍କରେ କହିବୁ ଯାହାକୁ ଆପଣ ଜାଣି ଖୁସି ହୋଇଯିବେ। ଜିଓରେ ଅନେକ ଅଫର୍ ରହିଛି ଯାହାକି ପୋଷ୍ଟପେଡ୍ ଓ ପ୍ରିପେଡ୍ ପ୍ଲାନ୍ର ସବସ୍କ୍ରିପ୍ସନ୍ ସହିତ ଅନେକ ଅଫର୍ ଦେଇଥାଏ। ଏଥିରେ ହାଇସ୍ପିଡ୍ ଡାଟା ସହିତ ମାଗଣା ଓଟିଟି ଷ୍ଟ୍ରିମିଂ ପ୍ଲାଟଫର୍ମ ଭଳି ସୁବିଧା ରହିଛି। କିଛି ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକଙ୍କୁ ଡିଜ୍ନି ପ୍ଲସ୍ ହଟ୍‌ଷ୍ଟାର୍‌ର ସୁବିଧା ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଜିଓର କିଛି ଶସ୍ତା ପ୍ଲାନ୍ ବିଷୟରେ ଯେଉଁଥିରେ ଆପଣ ଡାଟା ସହିତ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଓ ଡିଜ୍ନି ପ୍ଲସ୍ ହଟ୍‌ଷ୍ଟାର୍ ପ୍ୟାକେଜ୍ ଦେଉଛି। ଜିଓର 399 ଟଙ୍କା ପ୍ଲାନ୍ରେ ୟୁଜର୍ସଙ୍କ ପାଇଁ ଏହା ଜିଓ ପୋଷ୍ଟପେଡ୍ ପ୍ଲସ୍ର ସବୁଠାରୁ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ରେ ଆପଣ ସମସ୍ତ 3 ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଓ ଡିଜ୍ନି ପ୍ଲସ୍ ହଟ୍‌ଷ୍ଟାର୍‌କୁ ମାଗଣାରେ ଦେଖିପାରିବେ। ଏହି ଯୋଜନା 75 GB ଡାଟା ସହିତ 200 GB ସର୍ବାଧିକ ଡାଟା ରୋଲଭର୍ ଦେଇଥାଏ। 75 GB ଡାଟା ସୀମା ଅତିକ୍ରମ କରିବା ପରେ ଉପଭୋକ୍ତାମାନଙ୍କୁ 10 GB ମୂଲ୍ୟରେ ଡାଟା କିଣିବାକୁ ପଡ଼ିବ। ଏହି ଯୋଜନାରେ ଦିନକୁ ଅନଲିମିଟେଡ୍ ଭଏସ୍ କଲ୍ ଓ 100 SMSର ସୁବିଧା ରହିଛି। ଏହାସହ ଆମାଜନ୍ ପ୍ରାଇମ୍ ଭିଡିଓ ସବସ୍କ୍ରିପ୍ସନ୍ ପାଇଁ ଏକ୍ସେସ୍ 1 ବର୍ଷ ପାଇଁ ଭ୍ୟାଲିଡ୍ ରହିଛି। ଏହି ସମସ୍ତ ଆପ୍ର ଖର୍ଚ୍ଚ ମାସକ ହିସାବରେ ଦେଖିଲେ ଆପଣ ଏହି ପ୍ଲାନ୍ ଜରିଆରେ 1000 ଟଙ୍କା ସଞ୍ଚୟ କରୁଛନ୍ତି। ଏହା ବ୍ୟତୀତ ଆପଣ ଯଦି ପ୍ରିପେଡ୍ ବ୍ୟବହାର କରୁଛନ୍ତି ତେବେ ଜିଓର 401, 598, 777 ଓ 2599 ପ୍ଲାନ୍ରେ ଓଟିଟି ପ୍ଲାଟଫର୍ମର ସବସ୍କ୍ରିପ୍ସନ୍ ମିଳିବ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। ¶¶